भुवनेश्वर पुणि थे पोजेसन ग्यांग आतंक एयरपोर्ट थाना कंसारी झरणा साहिरे गुंडाराज घर खाली एवं संपत्ति कब्जा करने को सुपारी देते प्रथम स्त्री सुपारी नहीं 40 रु अधिक बाउंस दिलीप महापात्र घरे धसई पशि बंधुक देखा आक्रमण करते अभियोग कर दिलीप द्वितीय स्त्री रश्मिरेखा महापात्र गतका संध्या 7:30 बेले दिलीप प्रथम स्त्री झील और ज्वाई 40 बाउंसर को धरी आसते पर भयभीत हो घर भितर पटु कबाट देते दिलीप मुंडे बंधुक रखिले भुजाली देखाइले खंडा बुले आतंक खेल गुंडा माने कटर मेसीन कबाटर लक काटी घरे पशि आक्रमण कले घर भितर भंगारुजा करने सीसीटीवी क्यमेरा भी भांगी तबे घर भितर जो लक्षाधिक टंकार सुना गहना थिला घर बॉन्ड पेपर थिला कागज पत्र थिला से सबक लुटि नहीं घर हार्ड डिस्क भी भांगी देते तबे कलोनी लगी सीसीटीवी रु बाउंसर का आतंक देखा मिलता दिलीप द्वितीय स्त्री एयरपोर्ट थाना अभियोग करने पुलिस घटनास्थल में पहुंची मामलें पुलिस 4 को गिरफ्त कर कोर्ट चारण कर 4 मध्य दिलीप प्रथम स्त्री झील ज्वाई और आउ जे युवक अच्छा एवं एकाधिक बाउंसर फेरार अच्छा अच्छा स्वामी प्रथम स्त्री सीए आ कि लोक आसी घर भंगारुजा कर पैसा पत्र ये खबर पाइला पूर्वर मैं पीसीआर गाड़ी से पहुँच जाइला आठ बहुत ग्रिल कटर काटी आर भर पशि रानसैक कर भांडालीजिम बहुत करे राकेश मल्लिक विरिदा पिला जो जो आब्डक्टेड पिलाटा को लेकिन बाड़िया बाड़ी करी रखी थे पार्क भितर से घर खोल पुलिस कमिश्नर पुलिस उधार कर दुटा पिला आक्यूज रात आरेस्ट है तार तदंतर आईज स्त्री लोक स्त्री जो थे ना थी अर्चना पत्र अलिवा पत्र गिरफ्त होती आज कोर्ट चलाण हो अधिक सूचना पाई फोन लाइन अच्छा प्रतिनिधि दीपक दीपक टी आप जानवाक चाहिए पूरा घटना कौन थी वर्तमान पुलिस कौन कर देखु राजधानी कमिश्नर पुलिस पुणी एक ग्यांग पर्दाफाश कर विशेषकर जो गुड़िक विवाद जमी कि जगह घर कथा कहतु ये सब को अख्तियार करने एक ग्यांग रही जगह पोजेसन ग्यांग ग्यांग पुणे एक पर्दाफाश कर एयरपोर्ट थाना पुलिस गत काली राति एयरपोर्ट अंचल एक पर अर्थात गोटे घरे पशि 40 रु अधिक बाउंसर से घरे पशि भंगाउजा करते लुटपाट करते परवर्त मुहूर्त नहीं एयरपोर्ट थाना अभियोग होता अभियोग भेटिक पुलिस तरह तदंत आरंभ कर आज संपुक्त घर जी अच्छा महिला एवं झील ज्वाई और आउ जन अर्थात 4 जन पुलिस गिरफ्त करना पड़ी पुलिस तदंत अनुसार जड़े व्यक्ति 2 जन को बहुत करते प्रथम पत्नी यह भाव में सुपारी देते तेणु प्रथम पत्नी सुपारी देखिए अभियोग झील ज्वाई को गिरफ्त कराई कि जो मैंने सुपारी नहीं कि जो मैंने बाउंसर ग्यांग तैयार करते यंत कौन सुराग पाई कमिश्नर पुलिस तेणु जो मैंने टंका नहीं कम करते पुलिस नजर रखी विशेषकर जी सुपारी देखो तो पुलिस गिरफ्त करवर्त मुहूर्त में सुपारी नहीं जो मैंने कम करते कि जो मैंने बाउंसर ग्यांग अच्छा बाउंसर मैंने केउठिकार जदिव ताद स्पष्ट होनी कि पुलिस प्राथमिक तदंत अनुसार ये राजधानी में विभिन्न समय सक्रिय था विशेषकर जो गुड़िक जमी पोजेसन कि जो मैंने बिवाद घर रही सेगुड़ी निज अख्तियार को आने भाव में ग्यांग तैयारी करता टंका नहीं कम करता तेणु एवं जेहतु जो मैंने टंका देते से पुलिस गिरफ्त करती परवर्त मुहूर्त में जो मैंने कम करते कि टंका नहीं जो मैंने कम करते पुलिस नजर रखी खूब शीघ्र से गिरफ्त करोटिना कौटि प्रक्रिया आरंभ कर कमिश्नर पुलिस आप जानते गत काली राघव जेना जे कि आउ जे पोजेसन ग्यांग मास्टरमाइंड पुलिस गिरफ्त करता पूर्व कमिश्नर पुलिस स्पष्ट करता भुवनेश्वर 4 ग्यांग रही विशेषकर ये टंका नहीं कम करती तेणु यही ग्यांग कि भाव में गिरफ्त हो जो मार अभोग आसान पुलिस कि गिरफ्त कर विशेषकर गुरुत्व देती कमिश्नर पुलिस दीपक जो 4 जन को गिरफ्त कर तो प्रथम स्त्री अच्छा झील अच्छा ज्वाई अच्छा कि आउ जे व्यक्ति अच्छा से व्यक्ति संप्रति कौन केमी संपुक्त व्यक्ति अर्थात गत काली घटना पर घटनास्थल एयरपोर्ट थाना पुलिस पहुंचा सीसीटीवी को जांच करता परवर्त मुहूर्त में जिते द्वितीय पत्नी अभियोग करते अभियोग को भेटिक पुलिस केवल गिरफ्त कर अर्थात प्रथम पत्नी झील ज्वाई और आउ जन युवक तेणु जदि युवक जदि संपूर्ण परिचय सामना को आसी पारे ना तेणु से सीसीटीवी फुटेज में कह जाते तेणु प्रथम द्वितीय पत्नी अभियोग भेटिक पुलिस 4 जन गिरफ्त करु 4 जन जेहतु सुपारी देते
ଯୋଉମାନେ ସୁପାରି ନେଇଥିଲେ ସେମାନେ ଏବେ କେଉଁଠି ତାକୁ ନେଇ ମଧ୍ୟ ପୁଲିସ ଖୋଲତା ଆରମ୍ଭ କରିଛି। ତେଣୁ ଏମାନଙ୍କ ପଛରେ ଯୋଉମାନଙ୍କ ହାତ ଅଛି କିମ୍ବା ଯୋଉମାନେ ଏଭଳି ବ୍ୟାଙ୍କ ତିଆରି ଏଭଳି କାମ କରୁଛନ୍ତି ସେମାନଙ୍କୁ ଧରିବା ପାଇଁ ପୁଲିସ ପ୍ରକ୍ରିୟା ଆରମ୍ଭ କରିଛି। ଯଦିଓ ଏବେ ସୁଦ୍ଧା କେବଳ 4 ଜଣଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ବିଲକୁଲ, ବର୍ତ୍ତମାନ ଏକାଧିକ ବାଉନ୍ସର ଫେରାର ହୋଇଯାଇଥିବା ମଧ୍ୟ ସୂଚନା ମିଳୁଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ତେବେ ଅଭିଯୋଗ ପରେ ପ୍ରଥମ ସ୍ତ୍ରୀ ସହ ଝିଅ ଜ୍ୱାଇଁଙ୍କୁ ଗିରଫ କରାଯାଇଛି, ଆଉ ଜଣେ ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ଭୁବନେଶ୍ୱର ଯେମିତି ଭାବରେ ପୋଜେସନ୍ ଗ୍ୟାଙ୍ଗର ଦବଦବା ବର୍ତ୍ତମାନ ଦେଖିବାକୁ ମିଳିଛି, ଆତଙ୍କ ଦେଖିବାକୁ ମିଳିଛି। ଘର ଖାଲି ଏବଂ ସମ୍ପତ୍ତି କବ୍ଜା କରିବାକୁ ସେମାନଙ୍କୁ ସୁପାରି ଦିଆଯାଉଛି। ବର୍ତ୍ତମାନ ସେ ଗ୍ୟାଙ୍ଗର ସମସ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ତଦନ୍ତ କରୁଛି ଏବଂ ଆଶା କରୁଛି କି ହୁଏତ କିଛିଦିନ ମଧ୍ୟରେ ସମସ୍ତେ ପୋଲିସ ହେଫାଜତରେ ଥିବେ। ଫାଇଭ୍ ଟି ସ୍କୁଲ ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟର ଚତୁର୍ଥ ଦିନରେ ଆଜି 5ଟି ଜିଲ୍ଲାର 359 ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଭଦ୍ରକ ଜିଲ୍ଲାର 124 ହାଇସ୍କୁଲ ଥିବାବେଳେ କନ୍ଧମାଳ ଜିଲ୍ଲାର 77, ଢେଙ୍କାନାଳ ଜିଲ୍ଲାର 35, ଗଜପତି ଜିଲ୍ଲାର 80 ହାଇସ୍କୁଲ ଏବଂ ସୁବର୍ଣ୍ଣପୁର ଜିଲ୍ଲାର 43 ହାଇସ୍କୁଲ ଅଛି। ଏହାଦ୍ୱାରା ତୃତୀୟ ପର୍ଯ୍ୟାୟରେ ଚତୁର୍ଥ ଦିନରେ ସମୁଦାୟ 1493 ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଛି। ତିନୋଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟର ସମୁଦାୟ 6132 ସ୍କୁଲ ରୂପାନ୍ତରିତ ହେବ। ଏହି ଅବସରରେ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ହୋଇ ସ୍କୁଲଗୁଡ଼ିକରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେମାନଙ୍କୁ 5Gର ଉପଯୋଗ ସମ୍ପର୍କରେ ବୁଝାଇ ବର୍ତ୍ତମାନ ଟେକ୍ନୋଲୋଜିର ଯୁଗ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜୀବନର ସବୁ କ୍ଷେତ୍ରକୁ ଟେକ୍ନୋଲୋଜି ପ୍ରଭାବିତ କରୁଛି, ତେଣୁ ପିଲାମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚେଷ୍ଟା କରିବା ଆବଶ୍ୟକ। ଏହାଦ୍ୱାରା ଛାତ୍ରଛାତ୍ରୀ ଆଧୁନିକ ଯୁଗରେ ସବୁ କ୍ଷେତ୍ରରେ ଆଗରେ ରହିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମୟ ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୟର ଗୁରୁତ୍ୱ ସମ୍ପର୍କରେ ସମସ୍ତେ ଜାଣିଛନ୍ତି, ତେଣୁ ପିଲାମାନେ ସମୟର ଉପଯୋଗ ଠିକ୍ ଭାବରେ କରିପାରିଲେ ସବୁ କ୍ଷେତ୍ରରେ ନିଶ୍ଚୟ ଆଗ ରହିବେ। ଛାତ୍ରଛାତ୍ରୀମାନଙ୍କ ସଫଳତା ହେଉଛି ଓଡ଼ିଶାର ସଫଳତା। ଫାଇଭ୍ଟି ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ସବୁ ପ୍ରକାର ଆଧୁନିକ ସୁବିଧା ଦେବା ପାଇଁ ପ୍ରଚେଷ୍ଟା ହୋଇଛି। ପିଲାମାନେ ଏହାର ସୁଯୋଗ ନେଇ ନିଜ ପ୍ରତିଭାର ପରିଚୟ ପ୍ରଦାନ କରିପାରିଲେ ସେମାନଙ୍କର ନିଜର ଏବଂ ପରିବାରର ଗୌରବ ବୃଦ୍ଧି ହେବା ସହ ସାରା ଓଡ଼ିଶାର ବି ଗୌରବ ବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମର ସାରା ଜିଲ୍ଲାରେ 43 ସ୍କୁଲ ଆଜି ଟ୍ରାନ୍ସଫର୍ମେସନ୍ ହେଲା ଏବଂ ଉଚ୍ଚମାନର ସବୁ ତିଆରି ହେଇଛେ, ସୁନ୍ଦର ହେଇଛେ। ତାର ଫଳରେ ଛୁଆମାନଙ୍କର ଆଗ୍ରହ ବଢ଼ବା, ପଢ଼ବାର ଛୁଆମାନେ ଆଗ୍ରହୀ ହେବେ ଏବଂ ଶିକ୍ଷାର ମାନ ବୃଦ୍ଧି ହେବା, ଏଇଟା ବହୁତ ସୁନ୍ଦର କଥା। ସମସ୍ତଙ୍କୁ ଖୁସି ଦେଇପାରିଛେ। ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ ବାକି ଯାହା ସ୍କୁଲ ରହିଲା ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଫେଜ୍ରେ ସବୁ ସମ୍ପୂର୍ଣ୍ଣ ତିଆରି ହେଇଯିବା। ବହୁତ ବଢ଼ିଆ ଲାଗ୍ଲା। ଆଉ ମୁଖ୍ୟମନ୍ତ୍ରୀ କହିଲେ ଯେ ବହୁତ ସେ ଭଲସେ ଏତେ ସୁବିଧା କରାହେଇଛେ, ଯେହେତୁ ବହୁତ ସେ ଭଲସେ ପଢ଼, ଆମେ ନିଶ୍ଚୟ ପଢ଼ିବୁ, ଆମେ ନିଶ୍ଚୟ ସାକାର କରିବୁ ଆମ ସ୍ୱପ୍ନ। ଖରା ଛୁଟିରେ ପିଲାଏ କିଭଳି ପଢ଼ିବେ ପାଠ, କିଭଳି ଘରେ ରହି ନିଜର ଡାଉଟ୍ କ୍ଲିୟର କରିବେ, ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆରମ୍ଭ ହୋଇଛି ଅବକାଶକାଳୀନ ଗୃହକାର୍ଯ୍ୟ ବା ଗ୍ରୀଷ୍ମକାଳୀନ ହୋମ୍ୱାର୍କ। ଜଗତସିଂହପୁର ଜିଲ୍ଲାରେ ଏ ନେଇ ଏକ ହେଲ୍ପ ଡେସ୍କ ଖୋଲାଯାଇଥିବା ବେଳେ ପିଲାଙ୍କ ପାଇଁ ଜାରି କରାଯାଇଛି ଟୋଲ୍ ଫ୍ରି ନମ୍ବର, ଯେଉଁ ନମ୍ବରରେ ଫୋନ୍ କରି ଛାତ୍ରଛାତ୍ରୀ ନିଜର ଡାଉଟ୍ କ୍ଲିୟର କରିପାରୁଛନ୍ତି। ଖରା ଛୁଟିରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ିବେ, ଏଥିପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଆରମ୍ଭ ହୋଇଛି କାଶକାଳୀନ ଗୃହକାର୍ଯ୍ୟ ବା ଗ୍ରୀଷ୍ମକାଳୀନ ହୋମ୍ୱାର୍କ। ମେ 1 ତାରିଖରୁ ଏହା ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ଜଗତସିଂହପୁର ଜିଲ୍ଲାରେ କରାଯାଇଛି ବ୍ୟାପକ ବ୍ୟବସ୍ଥା। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲରେ ଖୋଲାଯାଇଛି ହେଲ୍ପ ଡେସ୍କ, ଏହା ସହିତ ଜାରି କରାଯାଇଛି ଟୋଲ୍ ଫ୍ରି ନମ୍ବର। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ସମ୍ପର୍କରେ ସମସ୍ୟାର ସମାଧାନ ପାଇଁ ପ୍ରତିଦିନ 4 ଜଣ ବିଷୟଭିତ୍ତିକ ଓ ଅଭିଜ୍ଞ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଛୁଟିଦିନ ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 2ଟି ପର୍ଯ୍ୟାୟରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଜିଲ୍ଲାରେ ପ୍ରାୟ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସାଇନମେଣ୍ଟ ଦିଆଯାଇଛି ବା ହଲିଡେ ହୋମ୍ୱାର୍କର ଯେଉଁ କାର୍ଯ୍ୟପୁସ୍ତିକା ତିଆରି କରାଯାଇକି ତାକୁ ଦିଆଯାଇଛି। ଯଦି କିଛି ଡାଉଟ୍ସ ଆସିଲା ଆମେ ପ୍ରଥମେ କହିଛୁ, ଯଦି ଆମ ପାଖକୁ କିଛି ଫୋନ୍ ଆସୁଛି ପିଲାମାନଙ୍କର ବି 1ରୁ 10 ପିଲାମାନଙ୍କର ଆମର ପାଖକୁ ଫୋନ୍ ଆସୁଛି, ସେ ଜାଗାରେ ଯେଉଁ ବିଷୟରେ ଯେଉଁ ପିଲାର ଯେଉଁ
ଇଏରେ ଆସାଇନମେଣ୍ଟ ସିଟ୍ରେ ତାର ଡାଉଟ୍ସ ଆସୁଛି, ଆମେ ସେହି ପ୍ରଶ୍ନର ଉତ୍ତର ଆମର ଦୁଇ ଜଣ ସବଜେକ୍ଟ ଟିଚରକୁ ଆମେ ଏଠି ଆସାଇନ୍ କରିଛୁ। ନିଶ୍ଚିତ ଭାବରେ ଏଇଟା ଉପକୃତ ହେବେ ପିଲାମାନେ, କାରଣ କ'ଣ ନା ସମର କ୍ୟାମ୍ପଟା ତ ପ୍ରିପୋନ୍ ହେଇଗଲା କିଛି ଦିନ ପୂର୍ବରୁ, ଯେ ସମର ଭ୍ୟାକେସନ୍ଟା ଆଗୁଆ ଟିକେ ହେଇଗଲା, ତେଣୁ ପିଲାମାନଙ୍କ ପାଖରେ କିଛି ପାଠ କମିଗଲା, ଭ୍ୟାକେସନ୍ର ଯେଉଁ ପାଠ ରହିଲା, ହଁ, ତେଣୁ ତାକୁ ସେମାନେ ଏଠି ମେକଅପ୍ କରିବା ସହିତ ଆଉ ନୂଆ ପାଠ କିଛି ବି ଶିଖିପାରିବେ। ଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଛାତ୍ରଛାତ୍ରୀ ଫୋନ୍ କରି ନିଜ ନିଜର ପ୍ରଶ୍ନ ପଚାରୁଛନ୍ତି, ଆଉ ଫୋନ୍ ଯୋଗେ ଶିକ୍ଷକ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଖରା ଛୁଟିରେ ଶିକ୍ଷା ବିଭାଗ ତରଫରୁ କରାଯାଇଥିବା ଏଭଳି ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଛନ୍ତି। ପ୍ରତିଦିନ ତିନି ଚାରୋଟି ପିଲା କୋଶ୍ଚିନ୍ ପଚାରୁଛନ୍ତି ଏବଂ ସେମାନଙ୍କର ଯଥାଯଥ ଉତ୍ତର ସେମାନେ ପାଇପାରୁଛନ୍ତି, ଏବଂ ଉତ୍ତର ପାଇସାରିଲା ପରେ ଯେଉଁମାନେ ହେଲ୍ପ ଡେସ୍କରେ ଅଛନ୍ତି ସେମାନେ ମଧ୍ୟ ମୋ ପାଖକୁ ଫୋନ୍ କରୁଛନ୍ତି ଯେ ଏଇ ଏଇ ପିଲାମାନେ ଆପଣଙ୍କର ଆମକୁ ପ୍ରଶ୍ନ ପଚାରିଥିଲେ, ସବୁ ପ୍ରଶ୍ନର ଉତ୍ତର ଆମେ ଦେଇସାରିଛୁ। ଏବେ ଆମେ ଘରେ ଥାଇକିନା ପାଠ ପଢ଼ିବା ପାଇଁ ଆମକୁ ସରକାର କହିଛନ୍ତି, ଆମକୁ ୱାର୍କସିଟ୍ ମଧ୍ୟ ଦିଆଯାଇଛି କରିବା ପାଇଁ। ଆମେ ହୋମ୍ ଡେସ୍କ ନମ୍ବରରେ ଡାଉଟ୍ ହେଲେ ଆମେ କଲ୍ କରି ପଚାରୁ ସାର୍ଙ୍କୁ। ଗ୍ରୀଷ୍ମ ଅବକାଶ ସମୟରେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ ଇଟିନ୍ ଓଡ଼ିଆ। ଆଜି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପାଳନ କରାଯାଇଛି ଭଗବାନ ନୃସିଂହଙ୍କ ଜନ୍ମ ଉତ୍ସବ ନୀତି। ସେପଟେ ଆଜି ମଧ୍ୟ ରଥ ନିର୍ମାଣର ଏକ ବିଶେଷ ନୀତି ଅନୁଷ୍ଠିତ ହୋଇଛି, ଯାହାକି ଗୁଜ ଅନୁକୂଳ ନୀତି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟରେ ଆଜି ନୃସିଂହ ଜନ୍ମଦିନଠାରୁ ହିଁ ରୂପକାର ସେବକମାନେ ରଥର ଗୁଜ ତିଆରି କାମ ଆରମ୍ଭ କରିଛନ୍ତି। ସେପଟେ ଭୋଇ ସେବକମାନଙ୍କ ଦ୍ୱାରା ଚନ୍ତାକାଡ଼ ଖୋଳାଯାଇଛି, ତେବେ ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା କରିବା ସହ ରଥ ନିର୍ମାଣ ବି ସଠିକ୍ ଭାବେ ଶେଷ କରିବା ଉପରେ ଗୁରୁତ୍ୱ ଦିଆଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ପବିତ୍ର ବୈଶାଖ ଚତୁର୍ଦ୍ଦଶୀ ତିଥି ବା ନୃସିଂହ ଚତୁର୍ଦ୍ଦଶୀ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ହୋଇଛି ପ୍ରଭୁ ନୃସିଂହଙ୍କ ଜନ୍ମ ଉତ୍ସବ ନୀତି। ସେପଟେ ଆଜି ରଥ ନିର୍ମାଣର ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ରଥଖଳାରେ 42ଟି ତୁମ୍ଭ କାମ ସରିଥିବା ବେଳେ ଆଜି ଜନ୍ତାଗାଡ଼ ଅନୁକୂଳ କରିଛନ୍ତି ଭୋଇ ସେବକ, ଆଉ ତୁମ୍ଭରେ ଅରସଂଯୋଗ ଅନୁକୂଳ ବିଧି, ପ୍ରଥମେ ତାଳଭୁଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦେବୀଦଳନ ରଥର ତୁମ୍ଭରେ ଅରସଂଯୋଗ ଅନୁକୂଳ କରିଥିଲେ ତିନି ବାଡ଼ର ମୁଖ୍ୟ ବିଶ୍ୱକର୍ମା। ରଥ ସଂହିତା ଅନୁଯାୟୀ ତିନି ରଥର 42ଟି ତୁମ୍ଭରେ 672ଟି ଅରସଂଯୋଗ କରାଯିବ, ଆଉ ଭଉଁରୀ ଦିନ ତିନି ରଥର ନାହାକା ଚକ ଅଖ ସଂଯୋଗ କରାଯିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରାଣ। ସେପଟେ ତୁମ୍ଭରେ ଅରସଂଯୋଗ କାମ ଆରମ୍ଭ ହୋଇଥିବା କହିଛନ୍ତି ବିଶ୍ୱକର୍ମା ସେବାୟତ। ମୁଖ୍ୟ ଚତୁର୍ଥୀର ନିୟମ ହେଲା ଆମର ନୃସିଂହ ଚତୁର୍ଥୀରେ ଜନ୍ତାଗାଡ଼ ଖୋଳା ଅନୁକୂଳ ହେବ। ଜନ୍ତାଗାଡ଼ ଖୋଳା ହେଲା ସାରିଲେ ଗୋଟେ ଅରମୁଣ୍ଡି ସିଏ ଆସି ସିଏ ଅନୁକୂଳ ହେବ, ଯେକି ତା ଦେହରେ ଗୋଟେ ନୃସିଂହ ଚିତ୍ର ହେବ। ମହାପ୍ରଭୁଙ୍କର ଦ୍ୱିପ୍ରହର ଧୂପ ଇତ୍ୟାଦି ଅନୁଷ୍ଠିତ ପରେ ମହାପ୍ରଭୁଙ୍କର ଏଇ ନୃସିଂହ ନାରାୟଣଙ୍କ ଆବିର୍ଭାବ ଉତ୍ସବ ଅନୁଷ୍ଠିତ ହୋଇଥାଏ। ସିଂହାସନରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇବା ପରେ ମୁକ୍ତି ମଣ୍ଡପ ଉପରେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ହୁଏ। ଆଜି ହେଉଛି ସେଥିପାଇଁ ଗୁଜ ଅନୁକୂଳ ଅନୁଷ୍ଠିତ ହୁଏ ରଥଖଳାରେ। ସେପଟେ ଅକ୍ଷୟ ତୃତୀୟାରେ ପୂଜା କରାଯାଇଥିବା ତିନୋଟି ଦୌରା କାଠ ଗଣ୍ଡିକୁ ନୃସିଂହଙ୍କ ଜନ୍ମଦିନଠାରୁ ଗୁଜ କାମ ଅନୁକୂଳ କରାଯାଇଛି। ପ୍ରଥମେ ଗୁଜହଣା ଅନୁକୂଳ ହୋଇଥିବା ବେଳେ ଅପରାହ୍ନରେ ନୃସିଂହ ମନ୍ତ୍ରରେ ସିଦ୍ଧ କରାଯାଇଥିଲା। ଏହାପରେ ରଥ ସଂହିତା ଓ ରଥ ନିର୍ମାଣ ମୁତାବକ ତିନି ରଥ ପାଇଁ 4.5 ଫୁଟ ଉଚ୍ଚର 60ଟି ଗୁଜରେ ନୃସିଂହଙ୍କ ପ୍ରତିମା ଖୋଦେଇ କାର୍ଯ୍ୟ ରୂପକାର ସେବକ ଆରମ୍ଭ କରିଛନ୍ତି। କୋଣ ଗୁଜରେ ନୃସିଂହଙ୍କ ପ୍ରତିମା ଖୋଦେଇ କରିବା ପରେ ଏହି କାଠ ଜୀବନ୍ତ ହୋଇଥାଏ। ଏହି ଗୁଜରଥର ରକ୍ଷା କବଚ ରୂପେ ରଥ କୋଣରେ ଠିଆ ହୋଇଥାନ୍ତି। ସେପଟେ ଭୋଇ ସେବକମାନଙ୍କ ଦ୍ୱାରା ଜନ୍ତାଗାଡ଼ ଖୋଳାଯାଇଛି। ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା କରିବା ସହ ରଥ ନିର୍ମାଣ ବି ସଠିକ୍ ଭାବେ ଶେଷ କରିବା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ରୂପକାର ସେବକମାନେ ଆଜି ତାଙ୍କର ଖୋଜେଇ କାର୍ଯ୍ୟ ଅନୁକୂଳ କରିବେ ନୃସିଂହ ଚତୁର୍ଦ୍ଦଶୀରେ। ଏହି ଜନ୍ତାଗାଡ଼ ଯେଉଁ ଆମେ ଖୋଳିଛୁ 40 ଫୁଟିଆ କାଠ ବି ଆମେ ମହଜୁଦ କରି ରଖିଛୁ, ଏବଂ ଥାଳି ବି ମହଜୁଦ ହୋଇକି ରହିଛି, ଅରପଟା ବି ମହଜୁଦ ହୋଇକି ରହିଅଛି, ଏବଂ ଅରମୁଣ୍ଡି ପକାଇବୁ। ରଥ କାର୍ଯ୍ୟ ଗତକାଲି ସନ୍ଧ୍ୟାରେ ମୁଁ ଯାଇଥିଲି ଏବଂ ତାହା ଖୁବ୍ ସନ୍ତୋଷଜନକ ଭାବରେ ଚାଲିଛି। ନିର୍ଦ୍ଧାରିତ ସମୟର ଆଗରୁ ରଥ କାମ ସରିବ ବୋଲି ମଧ୍ୟ ମହାରଣାମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏବଂ ଦ୍ରୁତଗତିରେ ଯେଭଳି ଚାଲିଛି ଆମର ମଧ୍ୟ ବିଶ୍ୱାସ ଅଛି ନିର୍ଦ୍ଧାରିତ ସମୟରେ ତାହା ସରିବ।
ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନରେ ସମୟ ହୋଇଯାଇଛି, ନେଇ ଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ ଭାରତ ମସାଲା ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। नयागढ़ ओडगा ब्लॉक कल्याणपुर गांव में जल पलटि जहर पानी में रही मात्राधिक फ्लोराइड गांव में व्यापू किडनी रोग पांच वर्ष में प्राण हर 1550 रु अधिक आक्रांत गांव को जाई नमूना संग्रह कला जिला स्वास्थ्य विभाग सात जनिया टीम कमिंग अप प्रायोजक भारत मसाला द टेस्ट ऑफ न्यू इंडिया। नयागढ़ ओडगा ब्लॉक कल्याणपुर गांव में जल पलटि जहर कूओ नलकूप पोखरी और सप्लाई पानी भासुची चून भली मात्राधिक फ्लोराइड फलर या व्यवहार कर स्थानीय बासिंदा दिनक दिन किडनी रोग में आक्रांत होभोग पांच वर्ष मधे 15 जन मृत्यु होता बेले 50 रु अधिक लोक किडनी रोग में आक्रांत अच्छा अभोग पर कारण जानापी गांव में डाक्तरी टीम पहंच तदंत आरंभ कर जल पलटि जहर कूओ नलकूप पोखरी एवं सप्लाई पानी सब दूषित पानी में भासुची चून भली मात्राधिक फ्लोराइड नयागढ़ ओडगा ब्लॉक गोतिसाई पंचायत कल्याणपुर गांव में देखादी एभली समस्या प्रभाव में गांव में किडनी रोगी संख्या बढ़ुवा अभियोग कम बयस सुस्थ लोके असुस्थ पड़ुंट पांच वर्ष भितर गांवर 10 जन लोक किडनी जनित रोग से मृत्यु होता बेले 50 रु अधिक लोक किडनी जनित रोग से पीड़ित थिबा अभियोग दूषित पानी पी शताधिक लोक विभिन्न रोग से आक्रांत होता कहु गत 10 वर्ष होला जिला प्रशासन पक्षर स्वास्थ्य विभाग और ग्राम्य जल जोगाण विभाग कर्मचारी मैंने गाँव को आसी नमूना संग्रह करुछन्ति किंतु यार कौन स्थायी प्रतिकार कर ग्रामवासी अभियोग कर पीया पा फ्लोराइड अंश अधिक रोचे पा पीला मैंने किडनी धरू आम गाँव भी 5-6 जन खंड मरीगले आहरी एवं भी 30 अब अच्छा के लुकईता अच्छा के लोक आगे आसिले पाटा फुटेले पानी चून भाया बाहर चून टाइप बाहर क्षीर भाया फेटी दे क्षीर भाया दुर्बल लगुच गोड़ हाथ गोड़ मुह फुली जा कौन भारी जिनस गोटे टेके सुविधा ना से लोक पा सारूँ बाध्य हो जी गवर्नमेंट आमको महानदी पाटा जी सप्लाई करते बोले आम कल्याणपुर दरपदा कि गोतिसाई यही किडनी रोग रु वंचित हूँ ये प्रकृत चित्र देखु कूओ नलकूव सप्लाई पाने किभली भासुची चून भली मात्राधिक फ्लोराइड
ଏ ପାଣି ପିଇବା ଦ୍ୱାରା ଅନେକ ସମୟରେ ଲୋକେ ବିଭିନ୍ନ ରୋଗରେ ପଡ଼ୁଥିବା ଅଭିଯୋଗ କରିଛନ୍ତି। ଏ ପାଣି ବ୍ୟବହାର କରିବା ଦ୍ୱାରା ଲୋକଙ୍କର ଦାନ୍ତ କଳା ପଡ଼ିବା ସହିତ ଦେହର ହାଡ଼ ଦୁର୍ବଳ ହେଉଛି। ପ୍ରଥମେ ଦେହ ହାତ ମୁହଁ ଗୋଡ଼ ଫୁଲିବା ସହିତ ପରେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି ଲୋକେ। ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଲ୍ୟାଣପୁର ଗାଁରେ ବୁଧବାର ସାତ ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ରୋଗର କାରଣ ଜାଣିବା ପାଇଁ ନମୁନା ସଂଗ୍ରହ କରିଛନ୍ତି। ଏହାଛଡ଼ା ପରୀକ୍ଷା ପାଇଁ କିଡ଼ନୀ ରୋଗରେ ଆକ୍ରାନ୍ତ 13 ଜଣ ରୋଗୀଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ସେପଟେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ପାଣିକୁ ଫୁଟାଇ ବ୍ୟବହାର କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। 13 ଜଣ ଲୋକ ସର୍ଭେରୁ ବାହାରିଲେ ଆମର କିଡ଼ନୀ, ଡାଲି, ଚାଉଳ, ମାଟି, ପାଣି ସବୁ ଆଣିକି ଏମିତି ଯୋଗାଡ଼ କଲୁ। ସମସ୍ତେ ଘର ଘର ବୁଲି ଡାକିକି ଦେଖିବ ଆଜି ସବୁ ସମସ୍ତେ ରୋଗୀମାନଙ୍କୁ ଡାକିବାକୁ ଏଠି ରଖିଲେ। ସାର୍ମାନେ ଆସିଲେ ସବୁ ଟେଷ୍ଟିଂ ଚାଲିଛି। ଆଉ ଲୋକ ଆଫେକ୍ଟେଡ୍ କିଡ଼ନୀ କେତେ ଅଛନ୍ତି, ସବୁ ଟ୍ରିଟମେଣ୍ଟ ହେଉଛନ୍ତି ବାହାରେ, ତେଣୁ ସେ କାହିଁକି ଏ ଗାଁରେ ଆଫେକ୍ଟେଡ୍ ହେଉଛି, ସେଥିପାଇଁ ଆମେ ଗୋଟେ କୋଉତ ହିଁ ଆଫେକ୍ଟ ହେଉଛି। ୱାଟର୍ ବି ନେଇଛୁ, କୋ ସୋର୍ସ ହେଉଛୁ, ୱାଟର୍ ସୋର୍ସଟା ନେଇଛୁ, ଏଇଟା ସବୁ ଯାଇଛି ଆମ ହଁ ସବୁ ସଂଗ୍ରହ ହେଇଛି। ମେଗା ପ୍ରକଳ୍ପ କାମଟା ଆମର ଫାଷ୍ଟ ଫେଜ୍ରେ ନୟାଗଡ଼ ଓଡ଼ଗାଁ ବ୍ଲକ୍ରେ ମେଗା ପ୍ରକଳ୍ପ କାମଟା ଫାଷ୍ଟ ପ୍ରଥମ ଥର ହେବ, ଏବଂ ପଞ୍ଚାୟତରାଜ ସେକ୍ରେଟେରୀ ଡାଇରେକ୍ଟର ପଞ୍ଚାୟତରାଜ ବି ଆସି ଭିଜିଟ୍ କରିଥିଲେ। ସେମାନେ କହୁଥିଲେ ଜୁନ୍ ସୁଦ୍ଧା କାର୍ଯ୍ୟକ୍ରମ କରିଥିଲେ ବୋଲି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଯାଜପୁର ବଡ଼ଛଣା ବ୍ଲକ ନାନକାରଠାରେ ସନ୍ଥ କ୍ଷେତ୍ରବାସୀ ବାବା ପ୍ରତିଷ୍ଠା କରିଥିଲେ ମହିମା ଆଶ୍ରମ। ତାଙ୍କର 128ତମ ଜନ୍ମୋତ୍ସବ ଉପଲକ୍ଷେ ପାଳିତ ହୋଇଛି ମହିମା ମହୋତ୍ସବ। ଏହି ଉପଲକ୍ଷେ ଦେଖିବାକୁ ମିଳିଥିଲା ଗୋଟିଏ ନିଆରା ଆଧ୍ୟାତ୍ମିକ ପରିବେଶ। ସନ୍ଥଙ୍କ ମେଳରେ 3 ଦିନ ଧରି ଚାଲିଥିବା ଉତ୍ସବ ବୁଧବାର ଉଦ୍ଯାପିତ ହୋଇଯାଇଛି। ଏ ଅବସରରେ ବ୍ରହ୍ମଧ୍ୱନି, ବିଶ୍ୱଶାନ୍ତି ମହାଯଜ୍ଞ, ଘୃତାହୃତି, ଧର୍ମସଭା, ସନ୍ଧ୍ୟା ସରଣ ଏବଂ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ମହିମା ଧର୍ମକୁ ନେଇ ପରିବେଷିତ ହୋଇଥିଲା ପାଲା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଏନେଇ ଆଶ୍ରମ ପରିସରରେ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏକ ଦୁଇ ତିନି ଦିନ ବ୍ୟାପୀ ଏଠି ମେଳା ମହୋତ୍ସବ ଅନୁଷ୍ଠିତ ହୁଏ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି। ଝାଡ଼ ଜଳେ, ପିତ୍ତଳ ଝାଡ଼ରେ ଅଖଣ୍ଡବତୀ ଜଳେ, ବ୍ରହ୍ମଧ୍ୱନିରେ ଘୃତାହୁତି ପ୍ରଦାନ କରାଯାଏ, ଜଗତର ମଙ୍ଗଳ ପାଇଁ ପ୍ରଭୁ ପ୍ରାର୍ଥନା କରାଯାଏ। ମୁଁ କେବେ ଆଗରୁ କେବେ ଆସିନଥିଲି, ଏଇଟା ପ୍ରଥମ ଥର ପାଇଁ ମୁଁ ଏଠି ଯୋଗଦାନ ଯେତେବେଳେ କଲି ଓ ପ୍ରଭୁଙ୍କ ପାଖରେ ଆସିକି ଯେତେବେଳେ ପୂଜା ଅର୍ଚ୍ଚନା କରିଛି, ଏତେ ଭଲ ଲାଗୁଛି ମୋତେ ଦେଖିକି, ପରିବେଶଟା ବି ଦେଖିକି। ଏଠି ଯାହା ବାବାଙ୍କର ସମାଧି ବି ଯେଉଁ ଅଛି ଏଇ ଜାଗାରେ ରଖାହେଇଛି, ପ୍ଲସ୍ ବାହାରେ ଆପଣ ଦେଖୁଥିବେ ଯେଉଁ ହିସାବରେ କାର୍ଯ୍ୟକ୍ରମ ଚାଲୁଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ପାଖାପାଖି ପଞ୍ଚାୟତରୁ ହଉ, ନନ୍ଦୋଲି ପଞ୍ଚାୟତ ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଯାଜପୁର ହଉ, କଟକ ହଉ, ସବୁ ଚାରିଆଡ଼ୁଆ ହଜାର ହଜାର ଲୋକ ଆସିକି ଏଠି ଯୋଗଦାନ କରୁଛନ୍ତି। ପରମ ପୂଜ୍ୟ ବ୍ରହ୍ମଲୀନ ସନ୍ଥ କ୍ଷେତ୍ରବାସୀ ବାବା ମହୋଦୟ, ଏ ଯେଉଁ ସିଦ୍ଧପୀଠ ନାନକାରରେ ପାଦ ଦେବା ପରଠାରୁ ଏ ଅଞ୍ଚଳର ଭୌତିକ ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶରେ ସମସ୍ତେ ଆମେ ଉଦ୍ବୁଦ୍ଧ ହେଇଛୁ। ଆମେ ଧନ୍ୟ ହେଇଛୁ ସେଭଳି ଏକ ମହାପୁରୁଷଙ୍କୁ ସାନ୍ନିଧ୍ୟ ଲାଭ କରି। ଏ ସିଦ୍ଧପୀଠ ନାନକାରରେ ତାଙ୍କର ଦେହାନ୍ତ ପରେ 2008 ପରଠାରୁ ଅଦ୍ୟାବଧି ପ୍ରତ୍ୟେକ ବର୍ଷ ମେ 1, 2, 3 ଦିନ ଧରି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି। କେନ୍ଦ୍ରାପଡ଼ା, କଟକ ଏବଂ ଯାଜପୁର ଜିଲ୍ଲାର ମାନେ ସହସ୍ରାଧିକ ଭକ୍ତ ନିଜର ମାନସିକ ନେଇ ଏଠାକୁ ଆସନ୍ତି ଏବଂ ଅନେକ ମଧ୍ୟ ଶୁଣିବାକୁ ମିଳେ, ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ଅତି ଭୀଷଣ ରୂପ ନେଇପାରେ ସମ୍ଭାବ୍ୟ ବାତ୍ୟା ମୋକା, କିନ୍ତୁ ଏହା କେଉଁ ଦିଗରେ ଯାଇ କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଭାରତୀୟ ପାଣିପାଗ ବିଭାଗ କହିଛି ଦକ୍ଷିଣ ବଙ୍ଗୋପସାଗରରେ ଆସନ୍ତା 7 ତାରିଖରେ ସୃଷ୍ଟି ହେବ ଲଘୁଚାପ, ଯାହା 8ରେ ଅବପାତରେ ପରିଣତ ହେବ, ଆଉ 9 ତାରିଖରେ ବାତ୍ୟାର ରୂପ ନେଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ। ସମୁଦ୍ର ଭିତରେ ପବନର ବେଗ 60-70 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କିଛି ମଡେଲ ଅନୁମାନ କରୁଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ମିଆଁମାର ମୁହାଁ ହୋଇପାରେ। ସମ୍ଭାବ୍ୟ ବାତ୍ୟା ମୋକାର ଗତି କୁଆଡ଼େ, କେଉଁ ଉପକୂଳ ମୁହାଁ ହେବ ମୋକା, କେଉଁଠି ଛୁଇଁବ ସ୍ଥଳଭାଗ, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା ମୋକା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 6ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 7ରେ ନେବ ଲଘୁଚାପର ରୂପ, 8ରେ ଅବପାତ ହୋଇ 9ରେ ନେବ ବାତ୍ୟାର ରୂପ। କ୍ରମେ ଏହା ଉତ୍ତର ଆଡ଼କୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ତେବେ ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଏବେ କୌଣସି ସୂଚନା ନଥିବା ବେଳେ ଏହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି କହିଛି ପାଣିପାଗ ବିଭାଗ। ଗଭୀର ସମୁଦ୍ରରେ ପବନର ବେଗ ଘଣ୍ଟା ପ୍ରତି 50-70 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବା ଗଭୀର ସମୁଦ୍ରକୁ ଯିବାକୁ ବାରଣ ହୋଇଛି। ବିଶେଷ କରି 7 ତାରିଖ ପରେ ସମୁଦ୍ର ନଯିବାକୁ କୁହାଯାଇଛି। ସେହିଭଳି ମେ 8 ତାରିଖରୁ 11 ତାରିଖ ଯାଏଁ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପାଗ ଖରାପ ରହିବ, ଝଡ଼ ପବନ ସାଙ୍ଗକୁ ବର୍ଷା ଲାଗି ରହିବ, ଫଳରେ ପର୍ଯ୍ୟଟକଙ୍କୁ ଆଣ୍ଡାମାନ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ।
ଯେହେତୁ ଲଘୁଚାପ କ୍ଷେତ୍ର ସାତ ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଣ୍ଡାମାନ ସାଗର ଅଞ୍ଚଳରେ କିଛି ଅଞ୍ଚଳରେ ପବନ 40-50 ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ଏବଂ ଏହି ସମୟରେ ଝଡ଼ ପବନ ଅର୍ଥାତ୍ ବର୍ଷା ସହିତ ପବନ ଲାଗି ରହିବ ତେଣୁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ମୁଖ୍ୟତଃ ଭାବରେ 7 ତାରିଖ ଠାରୁ ଏହି ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟା ମୁକାକୁ ନେଇ ବିଭିନ୍ନ ମଡେଲ ସେମାନଙ୍କ ମତ ରଖିଛନ୍ତି। IMD ଜେଫେକ୍ସ ଅନୁଯାୟୀ ମେ 7ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ 9 ତାରିଖ ସୁଦ୍ଧା ସେହି ସ୍ଥାନରେ ବାତ୍ୟାରେ ପରିଣତ ହେବ। କ୍ରମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 10 ତାରିଖ ପର୍ଯ୍ୟନ୍ତ ଗତି କରିବ। ଏହାପରେ ଉତ୍ତର ପୂର୍ବ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବାଂଲାଦେଶ ନିକଟବର୍ତ୍ତୀ ମିଆଁମାର ଉପକୂଳକୁ ମୁହାଁଇବ। ବଙ୍ଗୋପସାଗରର ତାପମାନ ବର୍ତ୍ତମାନ 30-32 ଡିଗ୍ରୀ ରହିଥିବାରୁ ବାତ୍ୟା ଭଙ୍ଗ ରହିପାରେ ବୋଲି ଏହି ମଡେଲ ଆକଳନ କରିଛି। ସେହିଭଳି ECMWF କହୁଛି ମେ 7ରେ ହେବ ଲଘୁଚାପ, 9ର ଅବପାତ ହୋଇ କ୍ରମେ ଉତ୍ତର ଆଡ଼କୁ ଗତି କରି ଆଣ୍ଡାମାନ ନିକଟରେ 10 ତାରିଖରେ ବାତ୍ୟାର ରୂପ ନେବ। ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ମିଆଁମାର ଉପକୂଳ ଆଡ଼କୁ ଭୀଷଣ ବାତ୍ୟାର ରୂପ ନେଇ ଗତି କରିବ। ସବୁ ମଡେଲ ଅନୁଯାୟୀ ମୁଖା ଭୀଷଣ ବାତ୍ୟାର ରୂପ ନେଇ ଆହୁରି ଶକ୍ତିଶାଳୀ ହେବ। 8th ମେ କେ ଆରାଉଣ୍ଡ ଆପକା ଡିପ୍ରେସନ ହୋନେ କା ଚାନ୍ସେସ ହେ, ଉସକା ବାଦ ଇସକା ଗ୍ରାଜୁଆଲ ଇଣ୍ଟେନ୍ସିଫିକେସନ ସାଇକ୍ଲୋନ ହୋନେ କା ଚାନ୍ସେସ ହେ। और उस समय मूविंग टुवर्ड्स मूवमेंट होगा सेंट्रल बे ऑफ बंगाल तक, उसके बाद फिर 3-4 दिन तक राइजिंग टेंडेंसी रहेगा। तबे पानीपाग विभाग सूचना अनुसार आसंता 24 घंटा पर राज्य बढ़िबो खरा गरम, क्रमशः तापमात्रा 3-5 डिग्री वृद्धि पाइबो, राज्य पुणी तापमात्रा 40 डिग्री छुइबो। भुवनेश्वर कैमरा पर्सन गौरी प्रसाद राजगुरु निरूपमा बेहरा, न्यूज 18 ओडिया।